ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନାଂଶ। ଏଇ ଭଗ୍ନାଂଶରେ ଆମେ ଆଜି ଜାଣିବା। ଦେଖ, ଏଇଠି ଅଛି କ'ଣ ନା ଭଗ୍ନାଂଶ ପାର୍ଟ 1 ବିଭକ୍ତକ 3। ମାନେ ଆମେ ଆଜି ଏଇ ଯେଉଁ ଭଗ୍ନାଂଶଟା ଆମର ପଢ଼ା ହେବ, ଏଇଟା ତିନିଟା କ୍ଲାସ୍ରେ ସରିବ ଟୋଟାଲ୍। ଏଥିରୁ ଆଜି ଆମେ ଫାଷ୍ଟ ପାର୍ଟଟା ପଢ଼ିବା, ପୁଣି ଆଉ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ ପରେ ଅପଲୋଡ଼ ହେବ। ଏଇଠି ଦେଖ, ତୁମ ଭଳିଆ ତିନି ଜଣ ସାଙ୍ଗ, ସିଏ ବୁଝିବାକୁ ଚାହୁଁଛନ୍ତି ଭଗ୍ନାଂଶ ମାନେ କ'ଣ, ଭଗ୍ନାଂଶରେ କ'ଣ ହୁଏ, ସବୁ ବୁଝିବାକୁ ଚାହୁଁଛନ୍ତି। ଏଠି ଦେଖ ପିଲାମାନେ, ଏଠି ଗୋଟେ କାଚର ବକ୍ସ ଅଛି ଆଉ ଉପରେ ଗୋଟେ ଲୁହା ବଲ୍ ଗୋଟେ ଅଛି। ଇଏ ବଲ୍ଟା ଯେତେବେଳେ କାଚ ବକ୍ସ ଉପରେ ପଡ଼ିବ, କ'ଣ ହବ? ଏ କାଚ ବକ୍ସଟା ଭାଙ୍ଗିଯିବ। ଏଇ ଯେଉଁ କାଚ ବକ୍ସଟା ପଡ଼ିଲା, ଭାଙ୍ଗିବ। ଏଇ ଯେଉଁ, ସରି, ଯେଉଁ ଲୁହା ବଲ୍ଟା ପଡ଼ିଲା କାଚ ବକ୍ସ ଉପରେ, ବକ୍ସଟା ଭାଙ୍ଗିବ। ବକ୍ସ ଭାଙ୍ଗିଲା ପରେ କ'ଣ ହେଇଯିବ? ଆମେ ସେଇ ଯେଉଁ ଭାଙ୍ଗିବାକୁ ଆମେ କ'ଣ କହିବା? ଭଗ୍ନ। ସେ ଯେଉଁ ଭାଙ୍ଗିବାର କିଛିଟା ପାର୍ଟ ହେଇଯିବ, କିଛିଟା ପାର୍ଟ ହେଇଯିବ। ସେଇ ପାର୍ଟରୁ ଆମେ ଗୋଟେ ହଉ, ଦୁଇଟା ହଉ, ଯେତେଟା ପାର୍ଟ ନେବା, ସେୟାକୁ ଆମେ ଭଗ୍ନ ଅଂଶ ବୋଲି କହିବା। ଦେଖିବା, ଏ ବଲ୍ଟା ପଡ଼ିଲେ କ'ଣ ଆକ୍ଚୁଆଲି ହେଉଛି। ଦେଖ, ଏ ବଲ୍ ପଡ଼ିଲା। ବଲ୍ ପଡ଼ିଲା ପରେ ସେ ବକ୍ସଟା ଭାଙ୍ଗିକିରି ଛୋଟ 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 ହେଇଗଲା, ପାର୍ଟ ହେଇଗଲା। ଏଇ ପାର୍ଟରୁ ଆମେ କିଛିଟା ନେବା, ଯାହାକୁ ଆମେ ଭଗ୍ନାଂଶ ବୋଲି କହିବା। ଏବେ ଦେଖ, ଆଉ ଗୋଟେ ଉଦାହରଣ ଦେଇଛି। ଏଇଟା ଆମର 9ଟା, 9 ପିସ୍ କେକ୍ ଥୁଆ ହେଇଛି, ହେଲା? 9 ପିସ୍ କେକ୍ ଥୁଆ ହେଇଛି। ଏଇ ସବୁ ଯାକ କେକ୍ ସମାନ ସମାନ ଭାଗର ହେଇଛି। ଇଏ ଗୋଟିଏ ବଡ଼ କେକ୍ରୁ କଟା ହେଇକି 9 ପିସ୍ କରାହେଇଛି। ତାମାନେ ଆମର ଗୋଟିଏ ବସ୍ତୁରୁ ଆମେ ତାକୁ 9 ଭାଗ, ଗୋଟେ ବସ୍ତୁକୁ ଆମେ 9 ଭାଗ କରିଛେ। ଏଇ ଦେଖ, ଏଇଟା, ଏଇ ଗୋଟାଏ ପିସ୍, ଏଇଟାକୁ 9 ଭାଗ କରାହେଇଛି। ହେଇଛି ନା ନାଇଁ? ଗୋଟେ ପିସ୍କୁ 9 ଭାଗ ହେଇଛି। 9 ଭାଗରୁ ଆମେ ଫାଷ୍ଟ ଦୁଇ ଭାଗ ନେବା, ଦୁଇ ଭାଗ ନେବା। ଦେଖିବା, ଏଇ ଯେଉଁ 9 ଭାଗ ଅଛି, 9 ଭାଗରୁ ପ୍ରଥମେ ଆମେ ଦୁଇ ଭାଗ ନେଲେ। ଏଇ ଯେଉଁ ଦୁଇ ଭାଗ ନେଲେ, ଆକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କ'ଣ? ଦେଖ, ଏଠି ଟୋଟାଲ ଥିଲା ଆମର 9 ଭାଗ। ଏଠି 1, 2, 3, 4, 5, 6, 7, 8, 9, ଟୋଟାଲ 9 ଭାଗ ଥିଲା, 9ଟା ପାର୍ଟ ଥିଲା। 9ଟାରୁ ଆମେ ଦୁଇଟା ପାର୍ଟ ନେଇଗଲେ, 1, 2, 1, 2, ଦୁଇଟା ପାର୍ଟ ନେଇଗଲେ। ଏଇ ଯେଉଁ ଦୁଇଟା ପାର୍ଟ ନେଲେ, ଆମେ ଆକୁ କେତେ ଭାଗରୁ ନେଲେ ନା 9 ଭାଗରୁ, 9 ଭାଗରୁ ଦୁଇ ଭାଗ ହେଲା। ଆମେ ଏଇ ଯେଉଁ 9 ଭାଗରୁ ଦୁଇ ଭାଗ ନେଲେ, ଦୁଇ ଭାଗ କ'ଣ ନେଲେ ନା ଦୁଇ ଭାଗ ଭଗ୍ନ ଅଂଶ ନେଲେ। ଏଇ ଯେଉଁ ଦୁଇ ଭାଗ ନେଲେ, ଟୋଟାଲ 9 ଭାଗ ଥିଲା। ଗୋଟେ କେକ୍ଟା ଟୋଟାଲ 9 ଭାଗ ହେଇଥିଲା ଭାଙ୍ଗିକିରି। ଏଇ ଯେଉଁ 9 ଭାଗରୁ ଆମେ ଦୁଇ ଭାଗ ନେଲେ, ହେଲା? ଦେଖ, ଭଗ୍ନାଂଶ କାହାକୁ କହିବା? ହେଲା, ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ଯେମିତିକି ଆମେ ଟିକେ ପୂର୍ବରୁ ଦେଖୁଥିଲେ, ଗୋଟେ ବଡ଼ କେକ୍ଟା ଥିଲା, କେକ୍ଟା 9 ପାର୍ଟ ହେଇଥିଲା। ସେ ଯେଉଁ 9 ପାର୍ଟରୁ ଆମେ ଦୁଇ ପାର୍ଟ ନେଇଥିଲେ, ସେଇ ଦୁଇ ପାର୍ଟ ଆମେ ଯେଉଁ ନେଲେ, ସେଇଟା ହେଲା ଗୋଟେ ବଡ଼ ଗୋଟିଏ ବସ୍ତୁର। ସେ ଏଠି କ'ଣ ଲେଖିଛି ନା ଏକ ଅଂଶକୁ। ଏଠି ଲେଖୁଛି ଏକ ଅଂଶକୁ। ସେଠି ଆମର ଦୁଇ ପାର୍ଟ ନେଇଥିଲେ ଯେହେତୁ, ସେଇଟା ଆମେ ଦୁଇ ଅଂଶ, ଦୁଇ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କଲେ। ତାପରେ ଦେଖିବା, ଗୋଟିଏ ଭଗ୍ନ ସଂଖ୍ୟା ଲେଖିବାରେ ବ୍ୟବହାର କରାଯାଉଥିବା ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଉପରଟିକୁ ଲବ ଓ ତଳଟିକୁ ହର କୁହାଯାଏ। ଆମେ ଯେତେବେଳେ ଭଗ୍ନ ସଂଖ୍ୟା ଯେତେବେଳେ ପ୍ରକାଶ କରିବା, ସେଠି ଦେଖ ପିଲାମାନେ, ମୁଁ ତୁମକୁ ସେଠି ଆମର ହେଉଥିଲା କ'ଣ ନା ଗୋଟେ କେକ୍ 9 ପିସ୍ ହେଇଥିଲା, 9 ପିସ୍ରୁ ଦୁଇ ପିସ୍ ଆମେ ନେଇଥିଲେ। ତ ସେଟାକୁ ଆମେ ପ୍ରକାଶ କଲେ ଭଗ୍ନାଂଶରେ 2 ବିଭକ୍ତକ 9 ଲେଖା ହେବ। ଏଇ ଯେଉଁ 2 ବିଭକ୍ତକ 9, ଏଇ ଯେଉଁ 2 ଉପରେ ରହିଲା, ଆକୁ ଆମେ କହିବା କ'ଣ ନା ଲବ। ତଳେ ଯେଉଁ ରହିଲା 9, ତାକୁ କହିବା ହର। କ'ଣ ନା ଟୋଟାଲ ଆମେ 9 ଭାଗରୁ ଦୁଇ ଭାଗ ନେଇଛେ। ବୁଝିଲା? ଠିକ୍ ଅଛି। ଏବେ ସେଇଭଳିଆ ଦେଖିବା ଆଉ ଗୋଟେ। ଏଠି ଦେଖ ପିଲାମାନେ, ଏଠି ଇଏ ଦୁଇ ଜଣ ସାଙ୍ଗ, ତମର ଭଳିଆ ସାଙ୍ଗ। ଏଠି ଦୁଇ ଜଣ ସାଙ୍ଗ, ସେ କଥା ହେଉଛନ୍ତି। ଏଠି କେକ୍ ଅଛି କେତେ ପିସ୍? 1, 2, 3, 4, 5, 5, 5, 10। ଏଠି 10 ପିସ୍ କେକ୍ ଅଛି, 10 ପିସ୍ କେକ୍ ଅଛି। ଏ ଯେଉଁ 10 ପିସ୍ କେକ୍ରୁ ଏ ଯେଉଁ ହଳଦିଆ ରଙ୍ଗ, ହଳଦିଆ ବା ୟେଲୋ ରଙ୍ଗ ଥିବା କେକ୍ କେତେ ପିସ୍ ଅଛି ନା 2 ପିସ୍। ଆକୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା କ'ଣ ହେବ ନା 2 ବିଭକ୍ତକ 10। 2 ବିଭକ୍ତକ 10 ହେଲା। ଏଇ ଯେଉଁ 2ଟା ରହିଲା ଉପରେ, ଆକୁ ଆମେ କହୁଛେ କ'ଣ ନା 2 ହେଲା ଲବ, 10 ହେଲା ହର, ମାନେ 10 ଭାଗରୁ 2 ଭାଗ ହେଲା। ବୁଝିଲା? ଠିକ ଅଛି। ଏବେ ଦେଖିବା ଭଗ୍ନାଂଶ କେତେ ପ୍ରକାରର। ଭଗ୍ନାଂଶ କେତେ ପ୍ରକାରର? ଭଗ୍ନାଂଶ ମୁଖ୍ୟତଃ 3 ପ୍ରକାରର। କ'ଣ କ'ଣ ନା ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ଭଗ୍ନାଂଶ ମୁଖ୍ୟତଃ 3 ପ୍ରକାର। ଭଗ୍ନାଂଶ ଆହୁରି ଅନେକ ପ୍ରକାରର ଅଛି, ଆମେ ସେଟା ଆଗକୁ ପଢ଼ିବା, କିନ୍ତୁ ବର୍ତ୍ତମାନ ତମେ ବୁଝ କି ମୁଖ୍ୟତଃ 3 ପ୍ରକାର। ଏବେ ଫାଷ୍ଟ ଦେଖିବା ଯେ ପ୍ରକୃତ ଭଗ୍ନାଂଶ କାହାକୁ କହିବା। ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶରେ ଲବ ସାନ ଏବଂ ହର ବଡ଼, ତାକୁ ପ୍ରକୃତ ଭଗ୍ନାଂଶ କହିବା। କେମିତି ଦେଖ ପିଲାମାନେ, ଆମେ ଯେଉଁ ଦେଖୁଥିଲେ କେକ୍ଟା ବଡ଼ କେକ୍ ଥିଲା, 9 ପାର୍ଟ ହେଇଥିଲା, 9 ପାର୍ଟରୁ ଆମେ 2 ପାର୍ଟ ନେଇଥିଲେ। ପିଲାମାନେ ଦେଖ, ଏଇ ଯେଉଁ କେକ୍ଟା ଆମେ ଦେଖିଥିଲେ ସେଠି ଟୋଟାଲ ଥିଲା କେତେ? 9ଟା ପାର୍ଟ। 9 ପାର୍ଟରୁ ତମକୁ ଯଦି 2 ପାର୍ଟ କିଏ ଜଣେ ମାଗିବେ, ତମେ ଆରାମସେ ଦେଇପାରିବ। କିନ୍ତୁ ଯଦି 2 ପାର୍ଟରୁ ସେ ଧର ତମକୁ 9 ପାର୍ଟ ଅଛି, 9 ପାର୍ଟରୁ ତମକୁ ସେ 10 ପାର୍ଟ ମାଗିବେ, 10 ପାର୍ଟ ମାଗିଲେ ତମେ କ'ଣ ତାକୁ ଦେଇପାରିବ କି? ଦେଇପାରିବନି। ତମେ 9 ପାର୍ଟ ପର୍ଯ୍ୟନ୍ତ ଦେଇପାରିବ। ସେମିତି ସେ କହୁଛି ଯେଉଁ ଭଗ୍ନାଂଶରେ ଲବ ସାନ ଏବଂ ହର ବଡ଼, ତାକୁ ପ୍ରକୃତ ଭଗ୍ନାଂଶ କହିବା। ଏଥିରେ କ'ଣ, ଏଠି ଆମେ 2 ପାର୍ଟ ନେଇଛେ, 2ଟା ଭାଗ ନେଇଛେ। ଏଇ ଯେଉଁ 2ଟା ଭାଗ ନେଲେ ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ନା 2 ବିଭକ୍ତକ 9, ବା 2 ହେଲା ଲବ, 2 ନେଲେ କେତେ ଭାଗରୁ ନା 9 ଭାଗରୁ। ତ ଏଇଟା ପ୍ରକୃତ ଭଗ୍ନାଂଶ ଆକୁ ଆମେ କହିବା। ହେଲା। ତାପରେ ଦେଖିବା, ଏଇଠି ଦେଖ, ଏଠି ସେମିତି ଗୋଟେ ଉଦାହରଣ ସେ ଦେଇଛି ଯେ 9 ବିଭକ୍ତକ 13, 9 ବିଭକ୍ତକ 13 ଗୋଟେ ପ୍ରକୃତ ଭଗ୍ନାଂଶ ହେଲା। ତାପରେ ଦେଖିବା ଅପ୍ରକୃତ ଭଗ୍ନାଂଶ କାହାକୁ କହିବା। ଅପ୍ରକୃତ ଭଗ୍ନାଂଶ ସେ କହୁଛି ଏଇଟା ହେଉଛି ତାର ଓଲଟା, ପ୍ରକୃତର ଓଲଟା। ପ୍ରକୃତରେ ଆମର କ'ଣ ହେଉଥିଲା ନା ଲବ ସାନ ହେଉଥିଲା, ହର ବଡ଼ ହେଉଥିଲା। ଏଠି ତାର ଓଲଟା ହେଉଛି। ଯେଉଁ ଭଗ୍ନାଂଶରେ ହେଉଛି, ଯେଉଁ ଭଗ୍ନାଂଶରେ ଲବ ବଡ଼ ଏବଂ ହର ସାନ, ତାକୁ ଅପ୍ରକୃତ ଭଗ୍ନାଂଶ କହିବା। ଏଥିରେ ତମର ଲବ ବଡ଼ ହେଇଥିବ ଆଉ ହର ସାନ ହେଇଥିବ। ଏବେ ଦେଖ ଗୋଟେ ଉଦାହରଣ, 11 ବିଭକ୍ତକ 8। ଏଠି ଲବ କେତେ? ଲବ ଅଛି 11, ଇଏ ଲବ ଅଛି 11, ହର ଅଛି 8। ତ ଏଠି ଇଏ ଯେଉଁ ଜିନିଷଟା ହେଇଛି, ଏଇଟା କ'ଣ ହେଇଛି ନା ତମ ପାଖରେ 8 ଭାଗ ଥିଲା, 8 ଭାଗ ତମ ପାଖରେ ଥିଲା, ତମେ ଜଣକୁ 11 ଭାଗ ଦେଲ। ଏଇଟା ହେଇପାରିବ କି? ପ୍ରକୃତରେ ହେଇପାରିବ କି? ଏଇଟା ପ୍ରକୃତରେ ହେଇପାରିବ ନାହିଁ, ଏଇଟା ଅପ୍ରକୃତରେ ହବ, କାଳ୍ପନିକ ଭାବେ ହବ। ହଁ ନିଅ, ଯେମିତିକି ତମେ ଛୋଟବେଳେ ତମ ସାଙ୍ଗମାନଙ୍କ ସହିତ ଖେଳିଥିବ ବାଲିରେ, ଯେତେବେଳେ ସାଙ୍ଗମାନଙ୍କ ସହିତ ଖେଳ ବାଲିରେ ମିଛ ମିଛରେ କରନ୍ତିନି, ଭାତ ଖାଅ ଡାଲି ଖାଅ ମିଛରେ କୁହ, ଏଇଟା ସେଟା କ'ଣ ପ୍ରକୃତରେ ସେ ବାଲିର ଭାତ ଖାଅ ନା ପ୍ରକୃତରେ ବାଲିର ଡାଲି ଖାଅ? ଏଇଟା ଅପ୍ରକୃତରେ। ସେମିତି ଏଇଟା ସେମିତି 11 ବିଭକ୍ତକ 8, ଏଇଟା ଅପ୍ରକୃତରେ, ଏଇଟା ପ୍ରକୃତରେ ଘଟିବ ନାହିଁ। ହେଲା ଗଲା। ଆମେ ପ୍ରକୃତ ଭଗ୍ନାଂଶ ଦେଖିଲେ, ଅପ୍ରକୃତ ଭଗ୍ନାଂଶ ଦେଖିଲେ। ଏବେ ଆଉ ଗୋଟେ ଅଛି ମିଶ୍ର ଭଗ୍ନାଂଶ। ହେଲା କି? ମିଶ୍ର ଭଗ୍ନାଂଶ କାହାକୁ କହିବା? କହୁଛି ଯେଉଁ ଭଗ୍ନାଂଶରେ ଏକ ପୂର୍ଣ୍ଣ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ, ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଏଇଠି ପିଲାମାନେ ଦେଖ, ସେ କହିଲା ଯେଉଁ ଭଗ୍ନାଂଶରେ ଏକ ପୂର୍ଣ୍ଣ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ। ଏଠି ପ୍ରକୃତ ଭଗ୍ନାଂଶର କଥା କହୁଛି, ଅପ୍ରକୃତ ଭଗ୍ନାଂଶ କଥା କହୁନି, ଏଇଟାକୁ ମନେ ରଖ। ମିଶ୍ର ଭଗ୍ନାଂଶରେ ସବୁ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। ପ୍ରକୃତ ଭଗ୍ନାଂଶ କିଏ ନା ଲବ ସାନ ହର ବଡ଼, ଲବ ସାନ ହର ବଡ଼ ସେ ମିଶିକିରି। ଦେଖିବା ଗୋଟେ ଉଦାହରଣ ଦେଇଛି ଏଠି, ଦେଇଛି 5 ପୂର୍ଣ୍ଣ 8 ବିଭକ୍ତକ 11। ଦେଖ ପିଲା, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଆମେ ଯେଉଁ କହୁଥିଲେ, ପୂର୍ଣ୍ଣ ସଂଖ୍ୟା ଏଇଟା ଯେତେବେଳେ ଆମେ ପଢ଼ିବା, ପଢ଼ିଲା ବେଳେ ଆମେ ପଢ଼ିବା କ'ଣ? 5.5.8 ବିଭକ୍ତକ 11, 8 ବିଭକ୍ତ 11। ଆମେ ଏଇଭଳି ଆକାରରେ ଆକୁ ପଢ଼ିବା, ହେଲା କି ନା 5.8 ବିଭକ୍ତ ବିଭକ୍ତ 11। ଆକୁ ଆମେ ଏଇଭଳି ଭାବରେ ପଢ଼ିବା। ଦେଖୁଛ ପିଲା, ଏଠି 8 ବିଭକ୍ତକ 11, ଇଏ କ'ଣ ଗୋଟେ ପ୍ରକୃତ ନା ଅପ୍ରକୃତ? ଇଏ ଗୋଟେ ପ୍ରକୃତ ଭଗ୍ନାଂଶ। ଇଏ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ସେଥିରେ ଯୋଡ଼ି ହେଇକି ଅଛି, ଗୁଣନ ହେଇକି ଅଛି, ତ ଏଇଟା ହେଲା ମିଶ୍ର ଭଗ୍ନାଂଶ। ଠିକ ଅଛି। ଆଚ୍ଛା, ଏବେ ଦେଖିବା ନବୋଦୟ ଓ ଆଦର୍ଶ ପରୀକ୍ଷାରେ ପଚାରୁଥିବା ପ୍ରଶ୍ନ। ପ୍ରଥମେ ଦେଖିବା, ଏଠି ଦେଇଛି 7 ଭାଗରୁ 3 ଭାଗକୁ, ସରି, 7 ଭାଗର 3 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହବ? 7 ଭାଗର 3 ଭାଗ। ଆଚ୍ଛା, ଇ ଗୋଟେ କେକ୍ ଅଛି, ଯେମିତି ଆମେ ସେଠି ଦେଖୁଥିଲେ, ତାକୁ 7 ଭାଗ ହେଇଛି। 1, 2, 3, 4, 5, 1, 2, 3, 4, 5, 6, 6 ହେଲା, 7 ଭାଗ ହେଲା। ହେଲା, କିନ୍ତୁ 7 ଭାଗରୁ 3 ଭାଗ, 3 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହବ? ଇଏ ଗଲା ଗୋଟେ ଭାଗ, ଇଏ ଗଲା ଗୋଟେ ଭାଗ, 2 ଭାଗ, ଇଏ ଗଲା ଗୋଟେ ଭାଗ, 3 ଭାଗ ହେଲା। ଏଇ ଯେଉଁ 7 ଭାଗରୁ 3 ଭାଗକୁ ଆମେ ଭଗ୍ନାଂଶ ପ୍ରକାଶ କଲେ କ'ଣ ହବ ନା 3 ବିଭକ୍ତକ 7। ଏଠି ଆମେ ଦେଖିବା ଅପସନରେ 3 ବିଭକ୍ତକ 7 କେଉଁଠି ଅଛି? ପ୍ରଥମରେ ଅଛି। ତାପରେ ସେ କହୁଛି 2 ନମ୍ବର, 4.3 ବିଭକ୍ତକ 7କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହବ? ଆଚ୍ଛା, ଏଠି ପିଲାମାନେ ଅଛି କ'ଣ? 4.3 ବିଭକ୍ତକ 7। ଆମେ ଆକୁ ଯେତେବେଳେ ଅପ୍ରକୃତ ଭଗ୍ନାଂଶକୁ ପ୍ରକାଶ କରିବା, ସେତେବେଳେ ଏଇ ଯେଉଁ 4କୁ, ଏଇ ଯେଉଁ 4 ଅଛି, ଆମେ 4 ଗୁଣନ 7 କରିବା। ତାପରେ ଏଇ ଯେଉଁ ଗୁଣଫଳ ବାହାରିବ ମିଶାଣ 3। ଯେମିତି 7 ଚଉ 28 ମିଶାଣ 3 ମାନେ କେତେ? 31। 31 ବିଭକ୍ତକ 7। ଆକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶକୁ ଭାଙ୍ଗିବା କରିବା, ସେତେବେଳେ ଏଇଟା ଆମର 31 ବିଭକ୍ତକ 7 ହବ। ହେଲା, 31 ବିଭକ୍ତକ 7 କେମିତି ଆମର ଏଇଟା ହେଲା, ବୁଝିପାରିଲ? ଏଇଟା ଦେଖ ପିଲାମାନେ, ଏଠି 4.3 ବିଭକ୍ତକ 7 ଥିଲା, ମାନେ ଏଇଟା ଗୋଟେ 3 ବିଭକ୍ତକ 7 ଗୋଟେ କ'ଣ ନା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା 4 ଗୁଣନ ହେଇକରି ଥିଲା। ଆମେ ଆଗ ଯେତେବେଳେ ଅପ୍ରକୃତ କଲେ, ସେ 7କୁ 4 ଦ୍ୱାରା ଗୁଣିଲେ, ଯେଉଁ ଗୁଣଫଳ ବାହାରିଲା ତାକୁ 3ରେ ମିଶେଇଲେ। ହେଲା। ତାପରେ 3 ନମ୍ବର, 23 ବିଭକ୍ତକ 4କୁ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେବ? ସେମିତି ଏଠି ଯେମିତି ତମେ ଗୁଣନ କରିକିରି ବାହାର କରିଥିଲ, ଏବେ ଆମେ ହରଣ କରିକି ବାହାର କରିବା। 23, 4 ନେଲେ 4 ପଞ୍ଚା 20, 20 ରହିଲା ତଳେ 3, ଭାଗଶେଷ 3 ହେଲା। ଏ ଯେଉଁ 5 ବାହାରିଲା ଭାଗଫଳ, ତ ସେ ଯେଉଁ ଭାଗଫଳଟା ଆମକୁ ଆମେ ପୂର୍ଣ୍ଣ ସଂଖ୍ୟା ଭାବେ ଲେଖିବା। ଭାଗଫଳକୁ ଆମେ ପୂର୍ଣ୍ଣ ସଂଖ୍ୟା ଭାବେ ଲେଖିବା। ତ 5 ପୂର୍ଣ୍ଣ, ଏଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଭାବେ ଲେଖିବା। ହେଲା, 5.3 ବିଭକ୍ତକ 4, 5.3 ବିଭକ୍ତକ 4। ଦେଖ, ଆମେ ଯେତେବେଳେ ଆମେ ଆଗରୁ ପଢ଼ିଛେ, ଯେତେବେଳେ ଗୋଟେ ମିଶ୍ର ସଂଖ୍ୟା, ମିଶ୍ର ଭଗ୍ନାଂଶ ଲେଖିବା, ସରି, ମିଶ୍ର ଭଗ୍ନାଂଶ ଲେଖିବା, ସେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ହେଉଥିବ। ଏଇ ଯେଉଁ 3 ବିଭକ୍ତକ 4, ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, ହେଲା କି? ତେବେ ଉତ୍ତର ହେବ 5.3 ବିଭକ୍ତକ 4। ତାପରେ 4 ନମ୍ବର, 5 ଭାଗର 7 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଆକ୍ଚୁଆଲି ପିଲାମାନେ, ଏଇଟା ହେବା କଥା କ'ଣ ହେବ, ଏଇଟା ହେଇଯାଇଛି କେତେ ହେବ। ଠିକ୍ ଅଛି। 5 ଭାଗର 7 ଭାଗକୁ ଦେଖ, ତମ ପାଖରେ ଯେମିତି ଆଗରୁ କହୁଥିଲେ, ତମ ପାଖରେ 5 ଭାଗ ଥିଲା, ତମକୁ ଜଣେ 7 ଭାଗ ମାଗୁଛି, ତମେ ତାକୁ ଦେଇପାରିବ କି? ପ୍ରକୃତରେ ଦେଇପାରିବ କି? ପ୍ରକୃତରେ ଦେଇପାରିବ ନାହିଁ। ତମେ ତାକୁ ଅପ୍ରକୃତରେ ଦେଇପାରିବ ଯେ ହଁ, ତମେ 7 ଭାଗେ ନିଅ। ସେମିତି ସେଇଟାକୁ ଆମେ କ'ଣ କହୁଥିଲେ ନା ଅପ୍ରକୃତ ଭଗ୍ନାଂଶ। ହେଲା। ତାପରେ 5 ନମ୍ବର ହେଉଛି, 8 ଭାଗରୁ 3 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହବ? 8 ଭାଗ, ତମ ପାଖରେ 8 ଭାଗ ଅଛି, ଜଣେ 3 ଭାଗ ମାଗୁଛି ବା ଜଣକୁ ତମେ 3 ଭାଗ ଦବ, ଆରାମସେ ଦେଇପାରିବ, ପ୍ରକୃତରେ ଦେଇପାରିବ। ତ ସେଇଟାକୁ ଆମେ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ। ହେଲା, ଆଜି ପାଇଁ ପିଲାମାନେ ଏତିକି। ଆମେ ଆସନ୍ତା କାଲି ବା ଆସନ୍ତା ଭିଡ଼ିଓରେ ଆଉ ଯେଉଁ 2ଟା ପାର୍ଟ ରହିଲା, ତାକୁ ଆମେ ପଢ଼ିବା। ହେଲା କି?